କାନ୍ଥରୁ ଝଡ଼ି ଯାଇଛି ମାଟି, ଘର ଭିତରେ କାଠ ଚୁଲିରେ ଫୁଟୁଛି ଭାତ। ରୋଷେଇ ଘରର ଏଭଳି ଦୃଶ୍ୟ ବଖାଣୁଛି ଘର ଭିତରର ଦୁର୍ଦ୍ଦଶା। ଏଭଳି ଏକ ଭଙ୍ଗା ଘର ଭିତରେ ଚାଲିଛି ଦିବ୍ୟାଙ୍ଗ ଆଶାକର୍ମୀ କମଳାଙ୍କ ଜୀବନ ସଂଗ୍ରାମ। କମଳା ଶୈଶବରୁ ପୋଲିଓରେ ପୀଡ଼ିତ ହେବା ପରେ ଆଶାବାଡ଼ିକୁ କରିଛନ୍ତି ସାର। କିନ୍ତୁ ହରାଇ ନାହାନ୍ତି ଆତ୍ମବିଶ୍ୱାସ, ଲକ୍ଷ୍ୟ ଆଉ ନିଷ୍ଠା। ଘରେ କମଳାଙ୍କ ତଳେ ତିନି ସାନ ଭଉଣୀ ଆଉ ଭାଇ ସମେତ ବାପା ମା। କମଳାଙ୍କ ରୋଜଗାର ଉପରେ ପୁରା ପରିବାର ନିର୍ଭରଶୀଳ ଥିବା ତାଙ୍କ ବାପା କହନ୍ତି। 2007 କମଳା ଆଶାକର୍ମୀ ଭାବେ ନିଯୁକ୍ତି ପାଇବା ପରେ ଆଶାବାଡ଼ି ଭରସାରେ ବାଟ ଚାଲୁଥିବା କମଳା ନିଜ କାନ୍ଧ ଉପରେ ନେଇଛନ୍ତି ଏତେ ବଡ଼ ପରିବାରର ଗୁରୁଦାୟିତ୍ୱ। ବଡ଼ ଝିଅ ହେଉଛନ୍ତି କମଳା, ସିଏ ଆଶାକର୍ମୀ ଚାକିରି ପାଇଛି। ବର୍ଷେ ପରେ ପୋଲିଓ ହେଲା, ସେଇଠୁ ପାଠଶାଠ ପଢ଼ି 2007 ଆଶାକର୍ମୀ ପାଇଲେ। ସିଏ ମାନେ ଘର ଘରକୁ ଯାଇକି ଚେକ୍ଆଉଟ୍ କରୁଛନ୍ତି। ଦ୍ୱିତୀୟରେ ସେ ଯେଉଁ ପେସେଣ୍ଟ ପ୍ରେଗନେଣ୍ଟ ହେଲେ ସେ ଚେକିଂକି ନେଉଥାଉଛି। କରୋନା ସମୟରେ ଆଜ୍ଞା ସେ ଘର ଘରକୁ ବୁଲି ସବୁ ଚେକିଂ କରୁଛି ଯେ ଔଷଧ ପତ୍ର ଦେଉଛି। କ'ଣ ହେଇଛି ତାଙ୍କର ଗୋଡ଼? ତାଙ୍କର ଆଜ୍ଞା ସେ ପୁରା ହ୍ୟାଣ୍ଡିକ୍ୟାପ୍ଟ, ତେଣୁ ସେ ଅଞ୍ଚଳବାସୀ ସବୁ ଆଜ୍ଞା ସେ ହ୍ୟାଣ୍ଡିକ୍ୟାପ୍ଟ ଝିଅଟା ସେବା କରୁଛି ବୋଲି ପ୍ରଶଂସା କରୁଛନ୍ତି। ଆଜ୍ଞା ଆମର ଆଉ କେହି ରୋଜଗାର ନାହିଁ, ମାନେ ଜମିବାଡ଼ି ଟିକେ ଅଳ୍ପ ଅଛି। ଦ୍ୱିତୀୟରେ ସିଏ ଦରମା ହେଲେ ସେଥିରେ ଚଳୁଛୁ ଆଉ। କୋଭିଡ୍ ସମୟରେ ଆଶାକର୍ମୀ କମଳାଙ୍କ ଅଧିକାଂଶ ସମୟ ଲୋକଙ୍କ ଗହଣରେ ହିଁ କଟୁଛି। ଯେଉଁ ସମୟରେ ସଂକ୍ରମିତ ନାଁ ଶୁଣିଲେ ଲୋକ ଡରନ୍ତି, ସେହି ସମୟରେ ଶାରୀରିକ ଭିନ୍ନକ୍ଷମତା ସତ୍ତ୍ୱେ ହାତରେ ଆଶାବାଡ଼ି ଧରି ସାହିକୁ ସାହି ଓ ଦ୍ୱାର ଦ୍ୱାର ବୁଲି ଲୋକଙ୍କୁ ଭେଟନ୍ତି କମଳା। ସଚେତନତା ସହିତ ରୋଗୀମାନଙ୍କ ଅକ୍ସିଜେନ୍ ସ୍ତର ମାପି ଔଷଧ ଦିଅନ୍ତି ଓ ରୋଗରୁ ମୁକୁଳିବାର ବାଟ ଦେଖାନ୍ତି। ନିଜ ଶାରୀରିକ ସମସ୍ୟା ସତ୍ତ୍ୱେ ସେ କେବେ କାମକୁ ଅବହେଳା କରିନାହାନ୍ତି। କରୋନା ଆରମ୍ଭରୁ ଏଭଳି କାମରେ ନିୟୋଜିତ ହୋଇ ଲୋକଙ୍କୁ ସେବା ଯୋଗାଇ ଦେଇ ଖୁସି ଥିବା କମଳା କହିଥିବା ବେଳେ ତାଙ୍କ କାମକୁ ବେଶ୍ ପ୍ରଶଂସା କରିଛନ୍ତି ଗ୍ରାମବାସୀ। ଜଣେ ଗ୍ରାମବାସୀ କହିଛନ୍ତି ଯେ ଗତବର୍ଷ କରୋନା ସମୟରେ କୋଭିଡ୍ ପରିଚାଳନା କେନ୍ଦ୍ରରେ ସକାଳୁ ରାତି ଯାଏଁ ଉପସ୍ଥିତ ରହି ସେ ଏକାନ୍ତବାସରେ ଥିବା ଲୋକଙ୍କୁ ସେବା ଦେଇଥିବା ବେଳେ ଏବେ ପ୍ରତିଟି ଘର ବୁଲି ସେ ରୋଗୀଙ୍କ ସାହାରା ପାଲଟୁଛନ୍ତି। ଅଭାବୀ ପରିବାରର ଏହି ଦିବ୍ୟାଙ୍ଗ କନ୍ୟା କରୋନା କାଳର ପ୍ରମୁଖ ଯୋଦ୍ଧା ଭାବେ ଅନେକ ଜୀବନର ନୂଆ ଆଶାର ଅଙ୍କୁରଣ ଘଟାଇ ପ୍ରେରଣାର ଉତ୍ସ ପାଲଟୁଛନ୍ତି। କିଲୋମିଟର 2 କିଲୋମିଟର ଚାଲି ଦେଇ ସାର୍, ତାପରେ ଗୋଟା ଟିକେ ପ୍ରେସ ହେଉଛି ଆଉ ବାରମ୍ବାର କହୁଛୁ ଯେ ତାଙ୍କ ଲୋକଙ୍କୁ ବୁଝୁଛୁ, ଘର ଘରକୁ ଯାଇକରି ବୁଝୁଛୁ ଆଉ ବାରମ୍ବାର ଆତର ସାବୁନ ଲଗ, ମାସ୍କଟା ପିନ୍ଧ ଆଉ ଗ୍ଲୋଭ୍ସଟା ସାନିଟାଇଜର ଏନି ଟାଇମ୍ ଧରତ, ସବୁବେଳେ କୁଆଡ଼େ ବାହାର ଗଲେ ମାସ୍କଟା ପିନ୍ଧିତ ଆଉ ସାନିଟାଇଜର ଧରୁଛ ବୋଲି କହୁଛୁ। ଆଉ ତୋର ଘର ଘରକୁ ଯାଇକି ଲୋକଙ୍କୁ ବୁଝୁଛୁ, 45 ବର୍ଷର ଉର୍ଦ୍ଧ୍ୱ ଯିଏ ଯିଏ ଅଛନ୍ତି ତାଙ୍କ ସମସ୍ତଙ୍କୁ ଭ୍ୟାକ୍ସିନ୍ ନିଏ ବୋଲି କହୁଛୁ, ଘର ଘରକୁ ବୁଝୁଛୁ 45 ବର୍ଷ 70 ବର୍ଷ ପର୍ଯ୍ୟନ୍ତ ଲୋକମାନେ ବୁଝୁଛନ୍ତି, ଯେତେବେଳେ ବୁଝିଲେ ବୁଝୁଛନ୍ତି। ଗଲା ବର୍ଷ ହେଲେ ପର ବର୍ଷ ସେ ବର୍ଷ ଆଇବା ଲୋକ ଯାକ ଗୋଟେ ସ୍କୁଲରେ ରଖିକି ତାଙ୍କୁ ଖାଇବାର ପିଇବାର ସବୁ ଯାକ ଦେଇକରି ତାଙ୍କୁ ସକାଳ 7 ପାଠଟା 6 ପଢ଼ିଲେ ଦିନରେ 11 ଗଣ୍ଟଳ ଖାଇବ ଗାଁକୁ ଗର୍ଭପାତି ଖାଇବ ଆଉ ଫଳ ଆଉ 10-12 ପର୍ଯ୍ୟନ୍ତ 11 ପର୍ଯ୍ୟନ୍ତ ସେ ସ୍କୁଲ ବାହାରେ ଆଉ ରହିବ। ହଁ ହଁ ଭଲ କାମ କରୁଛି, ସବୁଆଡ଼େ ଯାଉଛି, ବରହମପୁର ଏସବୁ କେସ୍ ସବୁ ନେଇକି ଯାଉଛି, ସବୁ ଇଏ କରୁଛନ୍ତି। କରୋନା ସମୟରେ ସବୁ ଦେଖୁଛି ଗାଁ ମାନଟା। ମହାମାରୀ କରୋନା ଯୁଦ୍ଧରେ ଆଗ ଧାଡ଼ିର ଯୋଦ୍ଧା ସାଜିଛନ୍ତି ଆଶା ଦିଦି ଇ କମଳା। ହାତରେ ଆଶା ବାଡ଼ି ଧରିକି ପ୍ରତ୍ୟେକଟି ଦିନ ଘରକୁ ଘର ବୁଲିକି ସଚେତନ କରୁଛନ୍ତି ଏବଂ ଗ୍ରାଉଣ୍ଡ ଜିରୋର ସ୍ଥିତି ମଧ୍ୟ ପରଖୁଛନ୍ତି। ଆଉ ସେଥିପାଇଁ ସେ ଆଜି ସମସ୍ତଙ୍କ ପାଖରେ ବେଶ୍ ପ୍ରେରଣାଦାୟୀ ଏବଂ ପ୍ରଶଂସନୀୟ ମଧ୍ୟ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକରୁ ଏକ୍ସିଂ ଗାଁରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହାକ, ଅର୍ଗସ୍ ନ୍ୟୁଜ୍।